ଶୋଷ ମେଣ୍ଟାଇ ପାରୁନି ବସୁଧା ଯୋଜନା, ଖରା ଆରମ୍ଭ ନ ହେଉଣୁ ଜଳ କଷ୍ଟ, ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି କୁଣ୍ଡୁଳି ପଞ୍ଚାୟତର ହଜାର ହଜାର ଲୋକ। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତର କୁଣ୍ଡୁଳି, ଶିବପୁରା, ସାନ ଶିବପୁରା ଏବଂ ବେହେରା ସାହିର ଦୃଶ୍ୟ। ଏଠାରେ ବସବାସ କରନ୍ତି 2000ରୁ ଅଧିକ ଲୋକ। ମାତ୍ର ଜଳ ଯୋଗାଣ ପାଇଁ ଏଠି ରହିଛି 6ଟି ନଳକୂପ, ମାତ୍ର ସେଥିରୁ 4ଟି ଅଚଳ। ଅନ୍ୟ 2ଟିରୁ ଯାହା ପାଣି ବାହାରୁଛି ସେ ପାଣି ଲୋକଙ୍କ ଜଳ କଷ୍ଟ ଦୂର କରିପାରୁନି। ପାଣି ସମସ୍ୟା କ'ଣ, ପାଣି ହିଁ ଆସୁନାହିଁ। ଆଜି ନୁହେଁ 5 ବର୍ଷ ହେଲାନି ଆମେ ଦେଖିଲେ ନା ଟ୍ୟୁବୱେଲର ପାଣି ଅଛି ନା ଆସୁଛି। ଆମେ ଗଡ଼ିଆ ପାଣି ୟୁଜ୍ କରୁଛେ, ଗଡ଼ିଆ ପାଣି ପାଇବା ମାନେ ପାଇପ ମାନେ ପିଇବା ପାଣି ଆମେ 5 କିଲୋମିଟର ଦୂରରୁ ଆଣୁଛେ ପାଣି ପାଇବା। ପୁଣି ଏ ତ ଶୀତଦିନିଆ, ଖରାଦିନିଆ ତ ବିଲକୁଲ ହିଁ ପାଇନି ଆମେ ପାଣି। କ'ଣ ଗଡ଼ିଆ ପାଣି ପିଇକି ବଞ୍ଚିବା? ଏଇ କଳରୁ ଆଉ କେଉଁଠୁ ଆଣିବୁ? ଟ୍ୟାପ୍ ଟିକେ ଚାଲୁଥିବ, ଯଦି ତୁ ପକେଇଦେଲୁ, ତୋର ଆଗବେଲା ଅଛୁ ଟିକେ ପକେଇଦେଲୁ, ଆମେ ଜଳ ପାଇଲେନି ପଛବେଲା। ତେଣୁ କେମିତି ଆମର 10 ପ୍ରାଣୀ ପିଲେ 13 ବର୍ଷ କତୁରୁ ଆଇନିନି ବାପ, 13 ବର୍ଷ କତୁରୁ ଆଇନିନି ଏଇ ଜଳ ନାଗି ସବୁଦିନ ସମସ୍ୟା ବେହେରା ସାହିର। ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ପାଣି ପାଇପ୍ ସଂଯୋଗ ହୋଇଛି, ମାତ୍ର ସେଥିରୁ ଗୋଟିଏ ଦୁଇଟିକୁ ଛାଡ଼ିଦେଲେ ଅନ୍ୟ କୌଣସି ଟ୍ୟାପ୍ରୁ ପାଣି ବାହାରୁନି। ଫଳରେ ପାଣି ଟିକେ ପାଇଁ ଲୋକଙ୍କୁ ନାନା ସମସ୍ୟା ଦେଇ ଗତି କରିବାକୁ ପଡ଼ୁଛି। ଶେଷରେ ନିରାଶ ଗ୍ରାମବାସୀ ଭୋଟ୍ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପାଣି ମାନେ 5 ବର୍ଷ 6 ବର୍ଷ ଧରିକି ଦୀର୍ଘ ଧରିକି ପାଣି ପାଉନାହିଁ ଆମେ। ପାଣି ଟ୍ୟାପ୍ ପାଣି ଆସୁଥିଲା, ପୁଣି ଆସୁନି, ଛୁରେ ଛୁରେ ଆସୁଛି। ଆମେ 5 କିଲୋମିଟର ଜଳ ଆଣୁଛେ, ସରକାରକୁ ନିବେଦନ ମାଗୁଛି ଯେ ଆମେ ପାଣି ଟିକେ ଆମେ ପାଇ ସେଇ ଟ୍ୟୁବୱେଲ୍ ପାଣି ଯାଇକି ସ୍କୁଲରୁ ଆଣିବା, ସେ 5 କିଲୋମିଟର ଯାଇ ଗୋଡ଼ିଆ ପାଣି ଆଣିକି ଆମେ ଏଆଡ଼େ ଚଳୁଛେ। ବଡ଼ ହିଞ୍ଚିନ ହଇରାଣ ହେଉଛେ, ସରକାରକୁ ଆମେ ମାଗୁଛେ ନିବେଦନ ଏତିକି ପାଣି ଟିକେ ଆମକୁ ଯୋଗାଉନ୍ତୁ। ପାଣି ଆମର ପଞ୍ଚାୟତରେ 1200 ଲୋକ ରହୁଛନ୍ତି, ଗୋଟେ ଟ୍ୟୁବୱେଲ୍ ପାଣି ବି ପିଇବା ପାଇଁ ହେଉନାହିଁ। ବର୍ଷା ଦିନ ହେଲେ ଟିକେ ପାଣି ବାହାରୁଛି, ଗରମ ଦିନ ପାଇଁ ପାଣି ବାହାରୁନି, କ୍ଲିଅର କମିଯାଉଛି। ଆଉ ଜୋର ଟିକେ ମୁଡ଼ି ଦେଲା ବେଳକୁ ବାଲି ବାହାରୁଛି, ସେଇ ବାଲି ପାଣି ପିଇବା ପାଇଁ ପଡ଼ୁଛି। ମେଘା ପାଣି ଯେଉଁ ଆସିଛି ସେ ଅଧା କାମ ଚାଲିଛି, କାମ ଫୁଲ ହେଇନାହିଁ। କଥାରେ ଅଛି ଜଳ ହିଁ ଜୀବନ, ମାତ୍ର ସେ ଜଳ ପାଇଁ ଏବେ ବି ଲୋକଙ୍କୁ ସଂଗ୍ରାମ କରିବାକୁ ପଡ଼ୁଛି। ରାଜ୍ୟ ସରକାରଙ୍କ ବସୁଧା ଯୋଜନା ମେଣ୍ଟାଇ ପାରୁନି ଦୁର୍ଗମବାସୀଙ୍କ ଶୋଷ। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।